फाइनाली बापा मानू किसी देखा चाहूँगी मो बहुत खुशी अच्छी वीडियो टी जमारू स्किप तुम कथा कौन कह तुम तो आईच हेले मुझे दिगर मंदिरटा पूरा उठे दिए आग मंदिरटा बढ़िया है सी जो अजाणत कुह अच्छे जे ये होती बांकोई तारेश्वर नागेश्वर मंदिर मु तो ये फास्ट टाइम जाइए आगुर के जाइनी ये होती प्रभु तारेश्वर बासुआ बलद प्रभु तारेश्वर प्रतिज्ञा ठाकुर आठाकू बहुत दूर दूरांतर भक्त मान आसती किंतु बहुत सुंदर मंदिर मत बहुत खुशी लगला एठिक आसिकी प्रथम थर पर मुझे जाइए
ମୁଁ ଖାଲି ବାସ ବଳଦ ଦେଖିବି ଟିକେ କେମିତି ମହାପୁରୁ ବଢ଼ିଛନ୍ତି। ମନ୍ଦିର ଯିବୁ ଆମର ଟିକେ ଉଠିଲୁ ଭିଡ଼ିଓଟା ଟିକେ କରିଦିଆ ଆଗ ଟିକେ ସାଇଡ୍ ହଉନ ହଉ। ଏ ମନ୍ଦିର ଏତେ ସୁନ୍ଦର ଆପଣମାନେ ବିଶ୍ୱାସ କରିବେନି। ଥରେ ବାଙ୍କୋଇ ତାରେଶ୍ୱରଙ୍କ ମନ୍ଦିରକୁ ଆସନ୍ତୁ ତ ଆପଣମାନେ ଦେଖିବେ କେତେ ସୁନ୍ଦର। ତମେ ଗାଧେୟ ଆସିଲେ ଗାଧେୟ। କେତେ ଗୋଟେ ପୋଖରୀରେ ପୋଖରୀ କେତେ ହେଇଛି। ଜଗନ୍ନାଥ ତ ଏଠି ଜଗନ୍ନାଥଙ୍କ ଗୋଟେ ମନ୍ଦିର ଅଛି ପୋଖରୀ ପାଖରେ। ଜଗନ୍ନାଥ ବଳଭଦ୍ର ନା ବହୁତ ଖାଲି ସୁନ୍ଦର ଜଗନ୍ନାଥ? ହେଇଛି ଜାଗା। ମୁଁ ତ ଆଗରୁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସିଥିଲି। ବହୁତ ମନ ବି ବହୁତ ଖୁସି। କବାଟ ଖୋଲ ଦେଖିବା। ହଁ ସେ ଦେଖିବରା ସେ ଦେଖିଗଲେ ଖୋଲେ କବାଟ। ତୁ ଖୋଲିଛନ୍ତି ତୁ ପୂଜାରୀ ଭଲସେ ଦେଖିଦିଅ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିବା ଜମାରୁ ଭୁଲିବେନି। ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ନାଗେଶ୍ୱରଙ୍କ ମନ୍ଦିର।